ମେଷ ରାଶି, ରାଜଯୋଗ ଥିବାରୁ ଉଚ୍ଚ ସମ୍ମାନ ମିଳିପାରେ। ମାତ୍ର ଥଣ୍ଡା କଫଜନିତ କ୍ଲେଶ ଭୋଗ କରିପାରନ୍ତି। କର୍ମ ଚଞ୍ଚଳ ରହିବେ। ହୃଦୟରୁ ଜାତ କ୍ରୋଧ ସମ୍ବରଣ କରିବାକୁ ପଡ଼ିବ। ସାହସ ଓ ଜ୍ଞାନୀ ହେବେ। ବୃଷ ରାଶି, ଆୟୁଷ୍ମାନ ହେବେ। ଯଶସ୍ୱୀ ହୋଇପାରନ୍ତି। ଲୋକପ୍ରିୟତା ଅର୍ଜନ କରିବେ। କର୍ମଚଞ୍ଚଳ ରହିବେ। ସରକାରୀ ସ୍ତରରେ ସମ୍ମାନିତ ହେବା ସହିତ ରାଜକୋଷ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ସୁସ୍ଥ ରହିବେ। ମିଥୁନ ରାଶି, ମହତ୍ୱାକାଂକ୍ଷୀ ହେବେ। ନିଜ ବ୍ୟବହାରରେ ସ୍ୱଜନମାନଙ୍କୁ ସନ୍ତୁଷ୍ଟ କରିପାରନ୍ତି। କୁଳ ଉଜ୍ଜ୍ୱଳକାରୀ ହେବେ। ଦୟାଧର୍ମରେ ବିଲୀନ ହୋଇପାରନ୍ତି। ମନ ପ୍ରସନ୍ନ ରହିବ। ପାରିବାରିକ ସ୍ନେହ ମିଳିବ। କର୍କଟ ରାଶି, ରୂପବତୀ, ସୁଶୀଳ ତଥା ଗୃହ କାର୍ଯ୍ୟରେ ଦକ୍ଷତା ପ୍ରତିପାଦନ କରୁଥିବା ପତ୍ନୀଙ୍କ ସାନ୍ନିଧ୍ୟ ଶୁଭ ଓ ମଙ୍ଗଳଦାୟକ ହେବ ଓ ଆପଣଙ୍କୁ ଭାଗ୍ୟଶାଳୀ କରିପାରେ। ବିଦ୍ୱାନ, ସାହସୀ ଓ ସମ୍ପରିବାନ ହେବେ। ସିଂହ ରାଶି, ଯଶସ୍ୱୀ ଓ ବିଶ୍ୱସନୀୟ ହୋଇପାରନ୍ତି। ପ୍ରତିଶୋଧ ପରାୟଣ ହେବାର ସୂଚନା ମିଳୁଛି। ସ୍ୱାଭିମାନୀ ହେବେ। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ସହଯୋଗୀ ବ୍ୟବସାୟ ଲାଭପ୍ରଦ ହୋଇପାରେ। କନ୍ୟା ରାଶି, ସ୍ୱଜନ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ। ଧନୀ ଘରର କନ୍ୟାକୁ ପତ୍ନୀ ରୂପେ ପାଇ ଗର୍ବ ଅନୁଭବ କରିପାରନ୍ତି। ଜଣେ ମହାନ ସମାଜସେବୀ ଭାବେ ସୁଖ୍ୟାତି ଅର୍ଜନ କରିବେ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ତୁଳା ରାଶି, ଭାଇମାନଙ୍କ ଉପରେ ସ୍ନେହଭାବ ରହିବ। ଆୟର ସ୍ୱଚ୍ଛତା ଦୃଷ୍ଟିରୁ ବ୍ୟୟ ବହନ କରିବା କଷ୍ଟସାଧ୍ୟ ହେବ। ସୁସ୍ଥ ରହିବେ। ଚତୁର ଓ ଶତ୍ରୁହନ୍ତା ହୋଇପାରନ୍ତି। ଚାକିରି କ୍ଷେତ୍ରରେ ସେବା ପରାୟଣ ହେବେ। ବିଛା ରାଶି, ଧାର୍ମିକ, ତେଜସ୍ୱୀ ଓ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ। ଆକସ୍ମିକ ଧନଲାଭ ହୋଇପାରେ। ଆର୍ଥିକ ସ୍ରୋତ ବ୍ୟବସାୟାଦି ବିଭିନ୍ନ ଦିଗରୁ ପ୍ରଭାବିତ ହେବ। ପତ୍ନୀ ଶିକ୍ଷିତା ଓ ପତିବ୍ରତା ହୋଇପାରନ୍ତି। ଧନୁ ରାଶି, ଉଦାର ସ୍ୱଭାବ ସମ୍ପନ୍ନ ହେବେ। ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି। ସ୍ୱୟୀନ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ। କୃଷି କ୍ଷେତ୍ରରୁ ଭଲ ଆୟ ହେବ। ଭାଇମାନଙ୍କ ମଧ୍ୟରେ କେବଳ ଜ୍ୟେଷ୍ଠ ନୁହନ୍ତି, ଶ୍ରେଷ୍ଠ ହେବେ। ମକର ରାଶି, ସବୁ କଳକୌଶଳରୁ ବିରତ ହୋଇ ଈଶ୍ୱର ଭକ୍ତିରେ ଶକ୍ତିମାନ ହେବା ପାଇଁ ଉଦ୍ୟମ ଜାରି ରଖିବେ। ମନ ପ୍ରସନ୍ନ ରହିବ। ଭାଷା ମଧୁର ଓ ବ୍ୟବହାର ଉଦ୍ରୋଚିତ ହେବ। ପ୍ରେମୀ ଓ ସାହସୀ ହେବେ। କୁମ୍ଭ ରାଶି, ସୌଭାଗ୍ୟଶାଳୀ ଓ ସୌରନ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ। ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ, ଉଦାର ଚରିତ ଓ ବିଦ୍ୟାପ୍ରେମୀ ହୋଇପାରନ୍ତି। ଧନାଗମ ହେବେ। ଦୈବୀ ବଳରେ ମହାଶକ୍ତି ସମ୍ପନ୍ନ ହେବେ। ମୀନ ରାଶି, ସୁଖ, ଶାନ୍ତି, ସନ୍ତୋଷ ରୂପକ ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମକଦ୍ଦମାରେ ବିଜୟା ହେବେ। ସାତ୍ତ୍ୱିକ ଭୋଜନ ସ୍ୱାସ୍ଥ୍ୟପ୍ରଦ ହେବ। ଲୋକପ୍ରିୟ ହେବେ। ସମାଜରେ ମହାନ ଗୌରବର ଅଧିକାରୀ ହେବେ।